ପ୍ରତି ପ୍ରସ୍ତାବ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି ବିନା ଥଇଥାନରେ ଉଠା ଦୋକାନୀଙ୍କ ଉଚ୍ଛେଦ ବନ୍ଦ ହେଉ। ମହାନଗର ନିଗମ କାମକୁ ବିଧାୟକ ସୁରେଶ ରାଉତରାୟ ପ୍ରଶଂସା କରିଛନ୍ତି। ସାଂସଦଙ୍କ ପ୍ରସ୍ତାବ ଉପରେ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ମେୟର। ବିଶ୍ୱକପ୍ ହକି ପାଇଁ ଜୋରଦାର ଚାଲିଛି ସହର ସୌନ୍ଦର୍ଯ୍ୟକରଣ କାମ। ବସ୍ତି ଉଚ୍ଛେଦ ସାଙ୍ଗକୁ ଦୋକାନ ଜବରଦଖଲ ଓ ବିଭିନ୍ନ ସ୍ଥାନରେ ଉଠା ଦୋକାନୀକୁ ଉଠାଇବାରେ ବ୍ୟସ୍ତ ବିଏମ୍ସି, ଯାହାକୁ ନେଇ ବିଏମ୍ସି କର୍ପୋରେସନ ବୈଠକରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାନବିକତା ସହ ବିଏମ୍ସି ପ୍ରଶାସନ କାର୍ଯ୍ୟ କରୁ ବୋଲି କହିଛନ୍ତି। ବିନା ଥଇଥାନରେ ଉଠା ଦୋକାନୀ କି ବସ୍ତି ଉଚ୍ଛେଦ ନ କରିବା ପାଇଁ ଦାବି କରିଛନ୍ତି ସାଂସଦ। ପୋଖରୀ ପୁନରୁଦ୍ଧାର, ଡ୍ରେନେଜ୍ ସମସ୍ୟା, ପ୍ରତି ୱାର୍ଡରେ ପାର୍କ ସହ ଜିମ୍, ପ୍ରତି ୱାର୍ଡରେ ଥିବା ମେଡିକାଲକୁ ବିଏମ୍ସି ମେୟର ଓ କମିଶନର ଅଚାନକ ଗସ୍ତ କରି ପରିଦର୍ଶନ କରନ୍ତୁ ବୋଲି ଦାବି କରିଛନ୍ତି। ରାଜଧାନୀରେ ଏୟାର କଣ୍ଡିସନ ହାଟ ପ୍ରତିଷ୍ଠା କରିବା ସହ ୟୁନିଟି ୱାନ୍ ହାଟର ଉନ୍ନତିକରଣ କରିବାକୁ କହିଛନ୍ତି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ସିଟିଜେନ୍ ଚାପର ପ୍ରସ୍ତୁତ କରିବା ପାଇଁ ସାଂସଦ ପ୍ରସ୍ତାବ ଦେଇଛନ୍ତି। ସେହିଭଳି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ବୈଠକରେ ସାମିଲ ହୋଇ ଉଠା ଦୋକାନୀଙ୍କ କଥା ଚିନ୍ତା କରିବାକୁ କହିଛନ୍ତି। ମାନବିକତା ସହିତ ଶାସନ ପ୍ରଶାସନ କରାଯାଉ, ସୌନ୍ଦର୍ଯ୍ୟକରଣ ସମସ୍ତେ ଚାହୁଁଛନ୍ତି, ବିକାଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆଗ ଥଇଥାନ ଯୋଜନା କରାଯାଉ। ଆଗ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଉଛି ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ, ତାପରେ ଦୋକାନ ଭଙ୍ଗା ଯାଉ। ମଶା ମରାଟା ଟିକେ କମିଗଲେ ଡେଙ୍ଗୁଟା କମିଯିବ, ଅନ୍ୟ ରୋଗ କମିଯିବ। ନଲ୍ ଇଟ୍ ଆଣ୍ଡ କ୍ଲିନ୍, ଡ୍ରେନ୍ ସଫା, ବ୍ଲିଚିଂ ପଡ଼ୁଛି, ପାଉଡ଼ର ପଡ଼ୁଛି, ମଶାମରା ଗ୍ୟାସ୍ ଦିଆହେଉଛି, ଯେଉଁ ଡ୍ରୋନ୍, ତା ବିଷୟରେ ମୁଁ କାହିଁକି କିଛି ଏପର୍ଯ୍ୟନ୍ତ ଭତ୍ତା ପାଉନି। ନା ନା, ଯେଉଁ 4000 ଯେଉଁ ଉଠା ଦୋକାନୀ ଉଠେଇ ତାଙ୍କୁ ଥଇଥାନ କରାଯାଉ। ସାଂସଦଙ୍କ ପ୍ରସ୍ତାବ ଉପରେ କାମ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ମେୟର। ମୁକ୍ତା ଯୋଜନାରେ ଅନେକ ସୌନ୍ଦର୍ଯ୍ୟକରଣ ଓ ଉନ୍ନତିମୂଳକ କାମ କରାଯାଉଥିବା ବେଳେ ଅନେକ କାମ ହାତକୁ ନିଆଯାଇଛି। ଜାଗା ମିଶନରେ ଲୋକଙ୍କୁ ଥଇଥାନ କରାଯାଉଛି, ଖୁବ୍ ଶୀଘ୍ର ପଟା ବଣ୍ଟନ କରାଯିବ। ଏହା ସହ ବହୁ ପ୍ରତୀକ୍ଷିତ ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ବାଇଲ 2022 ପାରିତ ହୋଇଯାଇଛି। ଏହାକୁ ଅନୁମୋଦନ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ପଠାଯାଇଛି। ସେପଟେ ଭିକ୍ଷୁକଙ୍କ ପାଇଁ 200 ଶଯ୍ୟା ବିଶିଷ୍ଟ ନୂତନ ଆଶ୍ରୟସ୍ଥଳୀ ନିର୍ମାଣ ସହ କଳାଶୁଣୀଠାରେ ମେଗା ଅସ୍ଥାୟୀ ଡମ୍ପିଂ ୟାର୍ଡ କାର୍ଯ୍ୟକ୍ଷମ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେଉଁଗୁଡ଼ିକ ସବୁ ଅନ୍ଗୋଇଂ ଚାଲିଛି, ତାର ସମୀକ୍ଷା କରାଯିବା ସହିତ ହକି ପାଇଁ ଆମର ଯେଉଁ ବ୍ୟୁଟିଫିକେସନ ଡ୍ରାଇଭ ଚାଲିଛି ତାର, ଏବଂ ସାନିଟେସନ ୱାର୍କକୁ ନେଇକି ଆଲୋଚନା କରାଗଲା। ଏଥିସହିତ ଆମର ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2022 କର୍ପୋରେସନ ପାସ୍ କଲା। ବିଏମ୍ସି 2022 ଶେଷ ନିର୍ବାଚନର ଶେଷ କର୍ପୋରେସନ ବୈଠକ ବସିଥିଲା। ବୈଠକରେ ବିଜେପି କର୍ପୋରେଟରଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।